হ্যালো ভাই, নমস্কার। আপনারা দেখছেন ঠিক ক্যানভাস ওড়িশা মু সুবাস। দর্শক বন্ধু, এ বর্ষ ওড়িয়া ফিল্ম ইন্ডষ্ট্রি সর্বাধিক 38টি মুক্তি লাভ করে রেকর্ড করেছি। গত বর্ষ 33টি সিনেমা মুক্তি লাভ করেছিল। তা সত্ত্বে মধ্যে কিছু কলাকার যাহঙ্কর 2019রে কৌশি ফিল্ম আসিপারি না বা সেমানে অনুপস্থিত রয়েছেন, সেমানক তালিকা উপরে আসন্তু নজর পকাইবা। 2019ରେ ଅଲିଉଡ଼ରେ କେତେଜଣ ନାୟକ ପରଦା ଉପରେ ଦେଖିବାକୁ ମିଳେ ନାହିଁ, ସେମାନଙ୍କ ଭିତରୁ ଜଣେ ହେଲେ ଓଲିଉଡ଼ର ଜଣାଶୁଣା ନାୟକ ଅରିନ୍ଦମ। 2018ରେ ଅରିନ୍ଦମଙ୍କୁ ଇଶ୍କ ପୁଣି ଥରେ ଦେଖିବାକୁ ମିଳିଥିଲା, ହେଲେ 2019ରେ ତାଙ୍କର କୌଣସି ସିନେମା ରିଲିଜ୍ ହୋଇନାହିଁ। ତାଙ୍କର ଅଭିନୀତ ବାବୁ ଭାଇଜାନ ଏ ବର୍ଷ ରିଲିଜ୍ ହେବାର ଥିଲା, ମାତ୍ର ତାହାକୁ 2020କୁ ଘୁଞ୍ଚାଇ ଦିଆଯାଇଛି। ଏ ବର୍ଷର ଅନୁପସ୍ଥିତ ତାଲିକାରେ ଅଛନ୍ତି ବୁଧାଦିତ୍ୟ। 2019ରେ କୌଣସି ଓଡ଼ିଆ ସିନେମାରେ ନଜର ଆସିନାହାନ୍ତି ବୁଧାଦିତ୍ୟ। ଗତ ବର୍ଷ ତାଙ୍କର ଅଭିନୀତ ଶ୍ରୀମାନ ସୁରଦାସ ଅବଶ୍ୟ ମୁକ୍ତି ଲାଭ କରିଥିଲା, ମାତ୍ର ଏ ବର୍ଷ ବୁଧାଦିତ୍ୟଙ୍କର କୌଣସି ଓଡ଼ିଆ ଛବିରେ ଦେଖିବାକୁ ମିଳିନାହିଁ। ଠିକ୍ ସେହିଭଳି ଅନ୍ୟତମ ଲୋକପ୍ରିୟ ନାୟକ ଆକାଶଙ୍କର ବି ଏ ବର୍ଷ କୌଣସି ଓଡ଼ିଆ ସିନେମା ମୁକ୍ତି ଲାଭ କରିନାହିଁ। ଗତ ବର୍ଷ ବି ତାଙ୍କର ଅଭିନୀତ କୌଣସି ଓଡ଼ିଆ ସିନେମା ପରଦାକୁ ଆସିନଥିଲା। ବାବୁ ଆଇ ଲଭ୍ ୟୁ ଭାଇନା କଣ କଲା ସେଭଳି ବେଶ କେତୋଟି ସିନେମାରେ ନାୟକ ଭାବରେ ନଜର ଆସିଥିବା ଚନ୍ଦନ ବି ଏଥର ଅନୁପସ୍ଥିତ ତାଲିକାରେ ଅଛନ୍ତି। ତାଙ୍କର ଅଭିନୀତ ତୋ ପାଇଁ ଫେରିବି ବସୁଧା ସିରି ଏ ବର୍ଷ ରିଲିଜ୍ ହେବାର ଥିଲା, ମାତ୍ର ତାହା ପରଦାକୁ ଆସିଲା ନାହିଁ। ମା ମଙ୍ଗଳା, ପ୍ରେମିକା, ଅଞ୍ଜଳି, ରକ୍ଷଷ୍ଟାର ଭଳି ଓଡ଼ିଆ ସିନେମାର ନାୟକ ବୁଲୁଙ୍କୁ ବି 2019ରେ ଦେଖିବାକୁ ବଞ୍ଚିତ ହେଲେ ଓଡ଼ିଆ ଦର୍ଶକ। ତାଙ୍କର ଫିଲ୍ମ ଫେସବୁକ୍ ଏ ବର୍ଷ ଆସିଲା ନାହିଁ। ଠିକ୍ ସେହିପରି ଅ ଆ ହର୍ଷେଇ, ଟପୋରି, ବ୍ଲାକମେଲ୍ ଭଳି ଓଡ଼ିଆ ସିନେମାର ନାୟକ ଅର୍ଦ୍ଧେନ୍ଦୁଙ୍କର କୌଣସି ଛବି ଏ ବର୍ଷ ରିଲିଜ୍ ହେଲା ନାହିଁ, ଯଦିଓ ତାଙ୍କ ଅଭିନୀତ ମୁଁ ପରଦେଶୀ ଚଢ଼େଇ ମୁକ୍ତି ଲାଭ ଅପେକ୍ଷାରେ ରହିଛି। ଅପରପକ୍ଷରେ ନାୟକ ଦେବରାଜଙ୍କର ବାବାଜୀ କା ଠୁଲୁ 2019ରେ ଆସିବାକୁ ଥିବା ଚର୍ଚ୍ଚା ହୋଇଥିବା ବେଳେ କିନ୍ତୁ ତାହା ରିଲିଜ୍ ହେଲା ନାହିଁ। ଏହି କାରଣରୁ ଦେବରାଜ ବି 2019ର ଅନୁପସ୍ଥିତ ତାଲିକାରେ ରହିଗଲେ। 2016ରେ ପରଦାକୁ ଆସିଥିବା ଓଡ଼ିଆ ସିନେମା ପ୍ରେମର ନିଶା ନିଆରା ନିଆରାରେ ନାୟକ ଶୁଭମ 2019ରେ ଚାହିଁଥିବା ତୋତେ ହଜାରେ ପରସ ଜରିଆରେ ଫେରିବା ବୋଲି ଛଡ଼ାଯାଉଥିଲା, କିନ୍ତୁ ସେ ଫେରିଲେ ନାହିଁ।